ପିଲାମାନେ ପଶୁ ପକ୍ଷୀ ରାଗ ଜାଣିଛ ନା? ପଶୁ ପକ୍ଷୀ ଦେଖିଛ? କଣ ସବୁ ଦେଖିଛ? ତମ ଆଗ ପାଖରେ କଣ କଣ ସବୁ ପଶୁ ପକ୍ଷୀ ଅଛନ୍ତି ମତେ ନାଁ କହିଲ? ସବୁ ଅଛନ୍ତି। ମୁଁ ଯୋଉ ଯୋଉ ପଶୁ ପକ୍ଷୀ ମାନଙ୍କର ନାଁ କହିବି ତମେ ତାଙ୍କର ଭୟ ତାଙ୍କର କୁଆ କେମିତି ମୁଁ ଗାଈ କହିଲା ଭେରି ଗୁଡ୍। ଆଉ ବଢିଆ ବଢିଆ ଭେରି ଗୁଡ୍। ଆଉ କଣ କୁକୁର କେମିତି ଆଉ କଣ ତମେ ଜାଣିଛ? ଆଉ ବେଙ୍ଗ କେମିତି କରେ? ଆଉ କଣ ସବୁ ଜାଣିଛ? ଭେରି ଗୁଡ୍ ଭଲ ଲାଗିଲା। ସବୁ ରାବ ଜାଣି ପାଇଲ? ଆଉ ସିଂହ କେମିତି କରୁଛନ୍ତି? ସିଂହ ଭେରି ଗୁଡ୍।